ଗୋଟେ ଟିମ୍ ଗଠନ କରାହେଇଛି, ସେଥିରେ ଇନ୍ସପେକ୍ଟର ସ୍ତରର ଦୁଇ ଜଣ ଅଧିକାରୀ, ସବ୍ ଇନ୍ସପେକ୍ଟର ରାଙ୍କର ଅଧିକାରୀ, ଆମର ଆଣ୍ଟି ଫ୍ରଡ୍ ସେଲ୍ର, ସାଇବର ସେଲ୍ର ଅଧିକାରୀ ସମସ୍ତଙ୍କୁ ନେଇକି ସେ ଯେଉଁ ବିଭିନ୍ନ ତଥ୍ୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କଠାରୁ ଜବତ ହୋଇଥିବା ବିଭିନ୍ନ ଦସ୍ତାବିଜ, ମୋବାଇଲ ଫୋନ୍ ଇତ୍ୟାଦିରୁ ଆମକୁ ଯାହା ତଥ୍ୟ ମିଳିଥିଲା ତାକୁ ଆଧାର କରି ଭେରିଫିକେସନ୍ ଚାଲିଛି ଏବଂ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ଏହି ସମୟରେ ଆହୁରି କିଛି ଅଭିଯୋଗ ମଧ୍ୟ ଆସିଛି, ଯେଉଁ ଭିତରୁ ଗୋଟିଏ ଅଭିଯୋଗ ହେଲା ଜଣେ ଭୁବନେଶ୍ୱର କମ୍ପ୍ଲେନାଣ୍ଟ ଯିଏ ଡ୍ରାଇଭିଂ କାମ କରନ୍ତି, ତାଙ୍କଠାରୁ ଇଏ 60,000 ଟଙ୍କା ନେଇଯାଇଥିଲେ, 30,000 ଟଙ୍କା ଫେରାଇଥିଲେ ଏବଂ 30,000 ଟଙ୍କା ଫେରାଇ ନଥିଲେ, ଏବଂ 30,000 ଟଙ୍କା ଯେଉଁ ଫେରାଇ ନଥିଲେ ତା ବଦଳରେ ତାଙ୍କୁ ସିଏ କିଛି ମେଡ଼ିସିନ୍ ପେଟି ଦେଇଥିଲେ ଏବଂ କହିଥିଲେ ଏଇ ମେଡ଼ିସିନ୍ ପେଟିଗୁଡ଼ା ରଖିଥା, ଆଉ ଏଗୁଡ଼ା ସିକ୍ୟୁରିଟି ହିସାବରେ ରଖିଥାଉ, ଆକୁ ବିକିକି ମୁଁ ପଇସା ତୁମକୁ ନିହାତି ଫେରାଇବି। ଭେରିଫିକେସନ୍ରେ ଜଣାପଡ଼ିଲା ସେ ମେଡ଼ିସିନ୍ ଗୁଡ଼ାକ ଡ୍ରାଇଭର ଜାଣିବାକୁ ପାଇଲେ, ଅଭିଯୋଗ କମ୍ପ୍ଲେନାଣ୍ଟ ଜାଣିବାକୁ ପାଇଲେ ଯେ ଏକ୍ସପାରି ଡେଟ୍ ମେଡ଼ିସିନ୍ ଗୁଡ଼ାକ ରଖାହୋଇଥିଲା, ଯାହାକୁ କି ଆମ ଟିମ୍ ଆଜି ସିଜର୍ କରିବ। ଏବଂ ଗୋଟିଏ ଟିମ୍ ତାଙ୍କର ଯେଉଁ ପୈତୃକ ଗାଁ ଅଛି, ବାସସ୍ଥାନ ଯେଉଁଟା ସେ ବାଲ୍ୟକାଳରେ ଥିଲେ ଏବଂ ତାଙ୍କର କହିବା ଅନୁଯାୟୀ ହାଇସ୍କୁଲ ଯାଏଁ ସେଠି ପଢ଼ାପଢ଼ି କରିଥିଲେ ଏବଂ ତାପରେ କିଛି ବର୍ଷ 8-10 ବର୍ଷ ସେ ଚାଷ କାମ କରିଥିଲେ, ଏଇ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ଏବଂ ୟା ବ୍ୟତୀତ ଅନ୍ୟାନ୍ୟ ଯେଉଁ ଷ୍ଟେଟମେଣ୍ଟ ଅଛି ତାକୁ ଭେରିଫିକେସନ୍ କରିବାକୁ ଯିବ, ଆବଶ୍ୟକତା ପଡ଼ିଲେ ଆମର ଟିମ୍ ପାରାଦୀପ ଏବଂ ଢେଙ୍କାନାଳ ମଧ୍ୟ ଯିବ। ଯଦି ତଦନ୍ତ ସମୟରେ ଆମକୁ ଅନୁଭବ ହେଲା, ଆମକୁ ଲାଗିଲା କି ଯେହେତୁ ତାଙ୍କର ଠକାମିର ଭିକ୍ଟିମ୍ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଅଛନ୍ତି ଏବଂ ଭେରାଇଟି ଅଫ୍ ଫ୍ରଡ୍ ଏବଂ ଚିଟିଂ ବହୁତ ପ୍ରକାର ସେ କରିଛନ୍ତି, ଯେଉଁଥିରେ ଡିଟେଲ୍ ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ ଦରକାର, ବିଭିନ୍ନ ବ୍ୟାଙ୍କ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ସାମଞ୍ଜସ୍ୟ ଦରକାର। ତେଣୁ ଆବଶ୍ୟକତା ପଡ଼ିଲେ ଆମେ ତାଙ୍କ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ପ୍ରାର୍ଥନା କରିବୁ ଏବଂ ଅନ୍ୟାନ୍ୟ କେସ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ଯେଉଁ ହେଉଛି ସେଗୁଡ଼ାକ ପାଇଁ ମଧ୍ୟ ରିମାଣ୍ଡ ଆବେଦନ କରିବୁ। ଆମେ ଆମ ଲିଗାଲ୍ ଟିମ୍ ସାଙ୍ଗରେ କନସଲ୍ଟ କରିକି ସେ ବିଷୟରେ ଅଧିକ ନିଷ୍ପତ୍ତି ନେବୁ। ଡିସେମ୍ବର ମାସରୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିଳମ୍ବିତ ରାତ୍ରିରେ 11 ପରଠୁ ଭୋର 6-7 ପାଖାପାଖିରେ ଏକ ସ୍ପେସିଫିକ୍ ପ୍ରକାରର ଅପରାଧ ଆମ ନଜରକୁ ଆସିଥିଲା। ସେତେବେଳେ ନାଇଟ୍ କର୍ଫ୍ୟୁ ଚାଲିଥିଲା, କିନ୍ତୁ ରାଜରାସ୍ତା ଏବଂ ଯେଉଁମାନେ ବିଜନେସ୍ କ୍ଲାସ୍ ଅଛନ୍ତି, ଯେଉଁମାନେ ମାଛ ବେପାରୀ ହୁଅନ୍ତୁ କିମ୍ବା ପରିବା ବେପାରୀ ହୁଅନ୍ତୁ, ସେମାନଙ୍କ ପାଇଁ ଏକ୍ଜେମ୍ପସନ୍ ଥିଲା, ସେମାନେ ତାଙ୍କର ଜିନିଷପତ୍ର ଆଣିପାରିବେ, ବିଜନେସ୍ କରିପାରିବେ। ଏଇଭଳିଆ ଲୋକମାନଙ୍କ ଉପରେ ଆକ୍ରମଣ ହେଉଥିଲା, କଟୁରୀ କିମ୍ବା ଖଣ୍ଡା ଦ୍ୱାରା, ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ ହେଉଥିଲା ଏବଂ ତାଙ୍କ ପାଖରେ ଯାହା ବି ପଇସା ଥିଲା ଏବଂ ମୋବାଇଲ ଥିଲା ତାଙ୍କୁ ଛଡ଼େଇକି ନେଇକି ପଳାଉଥିଲେ, ଯେହେତୁ ବିଳମ୍ବିତ ରାତ୍ରିରେ ହେଉଥିଲା ଏବଂ ବହୁତ ସମୟରେ କେବଳ ମୋବାଇଲ ନେଇଯାଉଥିଲେ କିମ୍ବା ଯାହା 2-3 ହଜାର ଅଳ୍ପ ପଇସା ଆମାଉଣ୍ଟ ଥିଲା ତାକୁ ନେଇଯାଉଥିଲେ। ଏଇଭଳିଆ କ୍ରାଇମ୍ର ଶିକାର ଆମର ଜଣେ ସାମ୍ବାଦିକ ଭାଇ ମଧ୍ୟ ହୋଇଥିଲେ ଜାନୁଆରୀ 13 ଏବଂ 14 ରାତିରେ। ଜନୈକ ଇଲେକ୍ଟ୍ରୋନିକ୍ ଟିଭି ଚ୍ୟାନେଲର ଭିଜୁଆଲ୍ ଏଡିଟର ସେ ଏହି କ୍ରାଇମ୍ର ଶିକାର ହୋଇଥିଲେ, ଜଣେ ମାଛ ବେପାରୀ ମଧ୍ୟ ଏହି କ୍ରାଇମ୍ର ଶିକାର ହୋଇଥିଲେ। ଏହି କ୍ରାଇମ୍କୁ ତଦନ୍ତ କରିବା ପାଇଁ ନୟାପଲ୍ଲୀ, ଭରତପୁର, ଖଣ୍ଡଗିରି ଏହି 3 ଥାନାର POPDକୁ ନେଇକି ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ଆମର ଇନ୍ସପେକ୍ଟର ନୟାପଲ୍ଲୀ ବି ଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ୍ ACP ସଞ୍ଜୀବ ଶତପଥି ଏଣ୍ଟାର ଅପରେସନ୍କୁ ଲିଡ୍ କରୁଥିଲେ। 2 ଅଧିକ ସମୟ ଆମେ ସେ ଟିମ୍କୁ ପିଛା କରି ତାଙ୍କ ଉପରେ ନଜର ରଖି ସମୁଦାୟ 7 ଗିରଫ କରିବାରେ ସକ୍ଷମ ହୋଇଛୁ। 7 4 ହେଲେ ଅପରାଧୀ, ଯେଉଁମାନେ କ୍ରାଇମ୍ କରୁଥିଲେ। ଆମର ସନ୍ଦେହ ହେଉଛି ଏହି 4 ବ୍ୟତୀତ ଆଉ କିଛି ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। ବାକି ଏ 7-4 ଯେଉଁ ଅପରାଧୀ ରହିଲେ ତାଙ୍କ ବ୍ୟତୀତ ଆଉ 3 ଅଛନ୍ତି। 3 ଜଣେ ହେଲେ ମୋବାଇଲ ରିପେୟାରିଂ ଶପ୍ର କଲ୍ କରିଥିଲେ, ସିଏ ଏଇ ଯେଉଁ ଛଡ଼େଇ ନେଇଥିବା, ଡକାୟତି ହୋଇଥିବା ମୋବାଇଲ ଗୁଡ଼ିକର ଲକ୍ ବ୍ରେକ୍ କରୁଥିଲେ।
ଯେମିତି ଆଗରୁ ମଧ୍ୟ ଆମେ ଅପିଲ ସମସ୍ତଙ୍କୁ କରିଥିଲୁ, ଯେଉଁମାନେ ମୋବାଇଲ ପାସୱାର୍ଡ଼ କିମ୍ବା ପିନ୍ ଭୁଲି ଯାଇଛୁ କହିକି ବ୍ରେକ୍ କରିବାକୁ ଆସୁଛନ୍ତି, ନିଜର ଜାଣତରେ ହେଉ ଅଜାଣତରେ ହେଉ ସେମାନେ ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇ କେସ୍ରେ କିନ୍ତୁ ସେ ଜାଣିଶୁଣି କରୁଥିଲେ, କାରଣ ସେ ପାର୍ଟିକୁଲାର ସପ୍ରେ ହିଁ ସମସ୍ତ ସେମାନେ ଯେଉଁ ଛଡ଼େଇକି ନେଇଥିବା ମୋବାଇଲ ସେମାନେ ଲକ୍ ବ୍ରେକ୍ କରୁଥିଲେ। ସେ ମୋବାଇଲ ରିପେୟାରିଂ ସପ୍ର ଜଣେ ଗିରଫ ହୋଇଛନ୍ତି, ଗୋଟେ ଓୟେ ହୋଟେଲର ଜଣେ ମ୍ୟାନେଜର, ଗୋଟେ ଘର ଭଡ଼ା ନେଇକି ଓୟେ ହୋଟେଲ ଚଲାଉଥିଲେ। ସିଏ ଆମ ସରାଇ ଆପ୍ରେ ତଥ୍ୟ ଦେଉନଥିଲେ, ଏମାନେ ଯେଉଁ ବିଭିନ୍ନ ସମୟରେ କ୍ରାଇମ୍ କରୁଥିଲେ ତାଙ୍କ ହୋଟେଲରେ ରହୁଥିଲେ, ପ୍ଲାନିଂ ମଧ୍ୟ କରୁଥିଲେ। ହୋଟେଲ ଯେଉଁ ମ୍ୟାନେଜର ଥିଲେ ତାଙ୍କ ନଲେଜ ରହୁଥିଲା ଏବଂ ସିଏ ଆକ୍ଟିଭଲି ଏମାନଙ୍କୁ କୋଅପରେଟ୍ କରୁଥିଲେ ଏବଂ ପୋଲିସକୁ କୌଣସି ତଥ୍ୟ ଦେଉନଥିଲେ। ସିଏ ମଧ୍ୟ ଗିରଫ ହୋଇଛନ୍ତି, ହୋଟେଲର ମ୍ୟାନେ ସେ ତମାଣ୍ଡ ଥାନା ଅଞ୍ଚଳଗତ, ସେ ଓୟେ ହୋଟେଲର ନାଁ ହେଲା ହୋଟେଲ ସେଲୋନି ପ୍ୟାଲେସ। ଏଥିରେ ସମୁଦାୟ 18 କେସ୍ ଆମର ତାଙ୍କ ଏଗେନଷ୍ଟରେ ଟ୍ୟାଗ୍ ହୋଇପାରିଛି। 18 କେସ୍ରେ ଆମେ ତାଙ୍କୁ ରିମାଣ୍ଡ ଦେଉଛୁ, ନୟାପଲ୍ଲୀ ଥାନା ତାଙ୍କୁ ଗିରଫ କରିକି ଆଜି କୋର୍ଟ ଫରୱାର୍ଡ଼ କରୁଛି। ଆଉ ଜଣେ ଯେଉଁ ରହିଗଲେ ସିଏ ଷ୍ଟୋଲେନ୍ ମୋବାଇଲର ରିସିଭର ହିସାବରେ ସିଏ ନେଇକି ଅନ୍ୟମାନଙ୍କୁ ବିକିବାରେ ସାହାଯ୍ୟ କରୁଥିଲେ। ଟୋଟାଲ ଏମିତି 7 ଜଣ ଗିରଫ ହୋଇଥିଲେ, ତାଙ୍କ ପାଖରୁ ଯେଉଁ ରକ୍ତ ଲଗା ଖଣ୍ଡା ମଧ୍ୟ ଜବତ ହୋଇଛି। ଗୋଟିଏ ରାତିରେ ସେମାନେ ଫେବୃଆରୀ ମାସର 14 ତାରିଖ ରାତିରେ ସେମାନେ ପାଖାପାଖି 4 ଇନ୍ସିଡେଣ୍ଟ କରିଥିଲେ, ସେ ଭିତରୁ ଫ୍ଲାଏଓଭର ନୟାପଲ୍ଲୀ ଫ୍ଲାଏଓଭର ଉପରେ ଜନୈକ ବ୍ୟକ୍ତିଙ୍କୁ ଅତ୍ୟନ୍ତ ନିଷ୍ଠୁରତାର ସହ ତାଙ୍କ 2 ଗୋଡ଼ରେ ଖଣ୍ଡା ଦ୍ୱାରା ଆଘାତ ଦେଇଥିଲେ, ସେ ଚିକିତ୍ସିତ ଅଛନ୍ତି। ତେଣୁ ଏଇ ଯେଉଁ ଗ୍ୟାଙ୍ଗ ଅଛନ୍ତି ଅତ୍ୟନ୍ତ କ୍ରୂର ଉପାୟରେ ସାମାନ୍ୟ ମୋବାଇଲ ପାଇଁ, ସାମାନ୍ୟ କିଛି ପଇସା ପାଇଁ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଇନ୍ଫୋ ଭ୍ୟାଲି, ତମାଣ୍ଡ, ଖଣ୍ଡଗିରି, ଶହୀଦନଗର, ବଡ଼ଗଡ଼, ନୟାପଲ୍ଲୀ, ଖାରବେଣୀ ନଗର, ଭରତପୁର, ଇନ୍ଫୋସିଟି, ଲକ୍ଷ୍ମୀସାଗର, ପ୍ରାୟ ସମସ୍ତ ସିଟିରେ ବେଷ୍ଟର ଥାନା ଅନ୍ତର୍ଗତ ଅଞ୍ଚଳରେ ସେମାନେ ରାତିରେ ଏ କ୍ରାଇମ୍ ଘଟାଉଥିଲେ। ଆମେ ଆଶା କରିବୁ ଆଗାମୀ ଦିନରେ ଏମାନେ ଗିରଫ ହେବା ପରେ ଏବଂ ତାଙ୍କର ସଦସ୍ୟମାନଙ୍କୁ ଆମେ ଖୋଜୁଛୁ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ପରେ ଏମାନଙ୍କ ଦୌରାତ୍ମ୍ୟ କମିବ ଏବଂ ଏମାନଙ୍କ ଉପରେ ଆମେ ନଜର ରଖିବୁ। ସେମାନେ ଯେମିତି ବେଶୀ ଦିନ ଜେଲ୍ରେ ରହିପାରନ୍ତି ସେଥିପାଇଁ ତା'ର ବ୍ୟବସ୍ଥା ଆବଶ୍ୟକ, ଆଇନଗତ ଯାହା ବି ଥିବ ତା ଆମେ ଗ୍ରହଣ କରିବୁ। 21 ମୋବାଇଲ ଜବତ ହୋଇଛି, ଯେଉଁ ସାମ୍ବାଦିକ ବନ୍ଧୁଙ୍କର ସୁନା ମୁଦି ନେଇଯାଇଥିଲେ ସେମାନେ, ସେ ସୁନା ମୁଦିଟି ମଧ୍ୟ ଜବତ ହୋଇଛି। 2 ବାଇକ୍ କ୍ରାଇମ୍ରେ ଯେଉଁ ୟୁଜ୍ କରୁଥିଲେ ସେ ବାଇକ୍ ମଧ୍ୟ ଜବତ ହୋଇଛି।